ଲାଷ୍ଟ ନାଇଟ୍ ଆମର ଉତ୍କଳମଣି ସେବା ସଂଘ ଥନ ବାରଙ୍ଗର ପିଲାମାନଙ୍କ ଦ୍ୱାରା ଆମର କଟକ ଏସ୍ ସି ବି ବଡ଼ ମେଡ଼ିକାଲ ପ୍ରାଙ୍ଗଣରେ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କୁ ଆମର ଭୋଜନ, ରାତ୍ର ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଆମର ଭାଇମାନଙ୍କ ପାଖକୁ ଫୋନ୍ ଆସିଥିଲା ଯେ ଆମର ଯେଉଁଠାରେ ଖାଦ୍ୟ, ବିଭିନ୍ନ ପ୍ରକାର ଫଙ୍କସନ୍ର ଖାଦ୍ୟ ବଳକା ରହୁଛି, ସେମାନେ ଫୋନ୍ କରିଥିଲେ ଯେ ଅଛି। ଆମର କାର୍ଯ୍ୟକର୍ତ୍ତା ଭାଇମାନେ ସେଠାରୁ ସଂଗ୍ରହ କରି ତାହାକୁ ଆମର ଏସ୍ ସି ବି ମେଡ଼ିକାଲରେ ରୋଗୀମାନଙ୍କ ସମ୍ପର୍କୀୟମାନଙ୍କୁ ବଣ୍ଟନ କରିଥିଲେ। ଆଉ ଏହାଦ୍ୱାରା ଆମର ଗୋଟେ ଭଲ ହେଲା, ଯାହାଦ୍ୱାରା କି ଖାଦ୍ୟ ଠିକ୍ ରୂପରେ ବିନିଯୋଗ ହେଲା। ଆଉ ଏମିତି ପ୍ରକାର କାର୍ଯ୍ୟ କରିବା ଉଚିତ, କାରଣ ଖାଦ୍ୟକୁ ନଷ୍ଟ କରିବା କଥା ନୁହଁ। ଆଉ ଖାଦ୍ୟକୁ ଲୋକମାନଙ୍କ ଦ୍ୱାରା ବଣ୍ଟନ କଲେ ବହୁତ ଭଲ। ଆଉ ଏବଂ ଆମର ସେଠି ଲୋକମାନେ ବିଭିନ୍ନ ପ୍ରକାର ରୋଗୀଙ୍କ ସମ୍ପର୍କୀୟ ସେଥିରେ କଥାବାର୍ତ୍ତା ହେଲେ, ତାଙ୍କର ସୁବିଧା ଅସୁବିଧା ମାନ ବୁଝିଲେ। ଆଉ ଲୋକମାନଙ୍କର ଯାହାର ଯାହା ଅସୁବିଧା, କିଛି ଲୋକଙ୍କର ମାନେ ରକ୍ତର ଦରକାର ଥିଲା, ତାକୁ ରକ୍ତ ମଧ୍ୟ ଦାନ କଲେ। ଆଉ ଏହିସବୁ କାର୍ଯ୍ୟକ୍ରମ କଲେ। ଏହାଦ୍ୱାରା ଲୋକମାନେ ଏବଂ ରୋଗୀମାନେ, ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଉପକୃତ ହେଲେ। ଏମିତିଆ ପ୍ରୋଗ୍ରାମ୍ ମାନ କରିବା ଉଚିତ। ଏହାଦ୍ୱାରା ଲୋକମାନଙ୍କର ସମ୍ପର୍କୀୟ ଆଉ ରୋଗୀ ମାନେ ଉପକୃତ ହେଇପାରିବେ ଏବଂ ଆମର ସମାଜରେ ଲୋକମାନେ ଆମର ସୁଚାରୁ ରୂପରେ ସୁସ୍ଥ ଜୀବନଯାପନ କରିପାରିବେ। ଜୟ ପ୍ରଭୁ ଜଗନ୍ନାଥ।